2017 ମସିହାରେ ନେଟଫ୍ଲିକ୍ସ ଗୋଟିଏ ହେରର୍ ମୁଭି ରିଲିଜ୍ କରିଥିଲା। ଏହି ମୁଭିର ନାମ ହେଉଛି ଭେରୋନିକା ଏବଂ ଏହାକୁ ସବୁଠାରୁ ଭୟଙ୍କର ଚଳଚ୍ଚିତ୍ର ବୋଲି କୁହାଯାଏ। ଏହି ଫିଲ୍ମଟି ଏତେ ଭୟଙ୍କର ଥିଲା ଯେ ଲୋକମାନେ ଏହାକୁ ଶେଷ ପର୍ଯ୍ୟନ୍ତ ନ ଦେଖି ଚ୍ୟାନେଲ ଚେଞ୍ଜ କରିଦେଉଥିଲେ। ନେଟଫ୍ଲିକ୍ସ କହିଛି ଯେ ପ୍ରାୟ 100 ଜଣଙ୍କ ମଧ୍ୟରୁ କେବଳ ଜଣେ ବ୍ୟକ୍ତି ପୁରା ଫିଲ୍ମ ଦେଖିବାକୁ ସକ୍ଷମ ହୋଇଛନ୍ତି। ଯଦି ବିଗ୍ ହାର୍ଟେଡ୍ ଲୋକ ଏହି ଫିଲ୍ମକୁ ଦେଖିବେ ତେବେ ମରିଯାଇପାରେ। ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ କ'ଣ ଆପଣ ଜାଣିଛନ୍ତି କି? ତକ୍ସିଲା ହେଉଛି ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ। ଏହା 700 BC ପ୍ରତିଷ୍ଠା କରାଯାଇଥିଲା। ତକ୍ସିଲା ଗାନ୍ଧାର ଦେଶର ରାଜଧାନୀ ଏବଂ ପ୍ରାଚୀନ ଭାରତର ଶିକ୍ଷାର ମୁଖ୍ୟ କେନ୍ଦ୍ର ଥିଲା। ବିଶ୍ୱର 10,500 ଅଧିକ ଛାତ୍ର ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଗ୍ରୀସ୍, ଚୀନ, ଆରବ ଦେଶର ଛାତ୍ରମାନେ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଆସୁଥିଲେ। ପ୍ରାୟ 60 ଅଧିକ ବିଭିନ୍ନ ପାଠ୍ୟକ୍ରମ ଏଠାରେ ପ୍ରଦାନ କରାଯାଉଥିଲା। ଆଚାର୍ଯ୍ୟ ଚାଣକ୍ୟ ଏବଂ ପାନିନୀ ଏଠାରେ ଶିକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନ ଏହି ତକ୍ସିଲା ବିଶ୍ୱବିଦ୍ୟାଳୟ ପାକିସ୍ତାନରେ ଅଛି। ଆମ ଦେଶରେ ଜଣେ କଏଦୀ ଯଦି ଜେଲ୍ରୁ ଖସିଯାଇଥାଏ ତେବେ ତାକୁ ଜେଲ୍ରୁ ଖସିଯାଇଥିବା ଯୋଗୁଁ ଦଣ୍ଡ ଦିଆଯାଇଥାଏ। କିନ୍ତୁ ଜେଲ୍ରୁ ଖସିଯିବାକୁ ଚେଷ୍ଟା କରିବା ଜର୍ମାନୀରେ ଦଣ୍ଡନୀୟ ନୁହେଁ। ଯଦି ଜଣେ କଏଦୀ ଜେଲ୍ରୁ ଖସିଯାଏ ତେବେ ତାକୁ ଦଣ୍ଡ ଦିଆଯାଏ ନାହିଁ, କାରଣ ଜର୍ମାନୀର ଆଇନ ସ୍ୱାଧୀନତାକୁ ମାନବର ଏକ ମୌଳିକ ପ୍ରବୃତ୍ତି ବୋଲି ବିବେଚନା କରେ। ଯଦି ଜଣେ ଦୋଷୀ ଜେଲ୍ରୁ ଖସିଯିବା ସମୟରେ କୌଣସି ସମ୍ପତ୍ତିକୁ ନଷ୍ଟ କରିଥାଏ କିମ୍ବା କୌଣସି ବ୍ୟକ୍ତିବିଶେଷକୁ ଆକ୍ରମଣ କରିଥାଏ ସେଥିପାଇଁ ମାତ୍ର ଦଣ୍ଡ ଦିଆଯାଇଥାଏ। ହଂକଂର ମହିଳା ଶିକ୍ଷକ ସନ୍ ଇନ୍ ହୁଙ୍ଗ ଏଭରେଷ୍ଟ ପର୍ବତର ଶୀର୍ଷକୁ ଚଢ଼ି ଏକ ନିଆରା ରେକର୍ଡ ରଖିଛନ୍ତି। ସେ ଦୁନିଆର ପ୍ରଥମ ମହିଳା ଯିଏକି କମ୍ ସମୟରେ ବିଶ୍ୱର ସର୍ବୋଚ୍ଚ ପର୍ବତ ଶିଖର ଏଭରେଷ୍ଟ ଉପରକୁ ଚଢ଼ିଛନ୍ତି। ମାତ୍ର 25 ଘଣ୍ଟା 50 ମିନିଟ୍ ଏଭରେଷ୍ଟ ଉପରକୁ ଚଢ଼ିଥିଲେ। 84 ବର୍ଷୀୟ ସାଙ୍ଗ ଇନ୍ ହୁଙ୍ଗ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 4 ବର୍ଷ ପାଇଁ ଘର ପର୍ବତାରୋହଣ ତାଲିମ ନେଇଥିଲେ। ଅନ୍ କପିରାଇଟେବୁଲ ହେଉଛି 15 ଅକ୍ଷର ଥିବା ଏକମାତ୍ର ଶବ୍ଦ ଯେଉଁଥିରେ କୌଣସି ଅକ୍ଷର ଦ୍ୱିତୀୟ ଥର ପାଇଁ ଦେଖାଯାଏ ନାହିଁ। ଆମେରିକାର ମାଇକେଲ ଫେଲ୍ପସ୍ ହେଉଛି ଏକମାତ୍ର ଖେଳାଳି ଯିଏକି ଅଲମ୍ପିକ୍ ଇତିହାସରେ ସବୁଠାରୁ ଅଧିକ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। 2004 ଏଥେନ୍ସ ଅଲମ୍ପିକ୍ସ ଏବଂ 2016 ହୋଇଥିବା ରିଓ ଅଲମ୍ପିକ୍ସ ମଧ୍ୟରେ ମାଇକେଲ ଫେଲ୍ପସ୍ 23 ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଦୁନିଆର ସବୁଠାରୁ ମହଙ୍ଗା ପଦାର୍ଥ ହେଉଛି ଆଣ୍ଟିମ୍ୟାଟର। 1 କିଲୋଗ୍ରାମ ଆଣ୍ଟିମ୍ୟାଟର ତିଆରି କରିବା ପାଇଁ $250 ମିଲିୟନ ଖର୍ଚ୍ଚ ହୋଇଥାଏ, ଯାହା ଆମ ଟଙ୍କାରେ 160 କୋଟି ହେବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ମାତ୍ର 1 ଗ୍ରାମ ଆଣ୍ଟିମ୍ୟାଟରରେ ସମସ୍ତ ନ୍ୟୁୟର୍କ ସହରକୁ ନଷ୍ଟ କରାଯାଇପାରିବ। ଏହି ପଦାର୍ଥର 0.5 କିଲୋଗ୍ରାମ ଦୁନିଆର ସବୁଠୁ ବଡ଼ ହାଇଡ୍ରୋଜେନ୍ ବୋମା ଅପେକ୍ଷା ଅଧିକ ଶକ୍ତି ଅଟେ। ସମୟ 2 AM ରୁ 3 AMକୁ ରହସ୍ୟମୟ ସମୟ କୁହାଯାଏ। ଏହି ସମୟରେ ମନୁଷ୍ୟର ଶରୀର ଦୁର୍ବଳ ହୋଇଯାଇଥାଏ। ପ୍ରାୟ 99% ନ୍ୟାଚୁରାଲ ଡେଥ୍ ଏହି ସମୟରେ ହିଁ ହୋଇଥାଏ। ବେଳେବେଳେ ଏହି ସମୟରେ ଆମେ ଶୋଇଥିବା ବେଳେ ହସିଥାଉ, କାନ୍ଦିଥାଉ ଏବଂ କାହା ସହିତ କଥା ହେଲା ଭଳି ବ୍ୟବହାର କରିଥାଉ। ବିଶ୍ୱର ସବୁଠାରୁ ମହଙ୍ଗା ଗୋଟିଏ ପାଣି ବୋତଲର ଦାମ ହେଉଛି $60,000, ଯାହା ଆମ ଟଙ୍କାରେ 38,55,000 ହେବ। ଏହି ୱାଟର ବୋତଲ 24 କ୍ୟାରେଟ୍ ସୁନାରେ ତିଆରି କରାଯାଇଥାଏ ଏବଂ 5 ଗ୍ରାମ ସୁନା ପାଉଁଶକୁ ପାଣିରେ ମିଶ୍ରିତ କରାଯାଇଥାଏ। ଆଇ ଲଭ୍ ୟୁ ହେଉଛି ଦୁନିଆର ସବୁଠାରୁ ବିପଦଜନକ କମ୍ପ୍ୟୁଟର ଭାଇରସ୍। ଏହି ଭାଇରସ୍ 2000 ଆସିଥିଲା। ଏହି ଆଇ ଲଭ୍ ୟୁ ଭାଇରସ୍ ଏତେ ବିପଦଜନକ ଥିଲା ଯେକୌଣସି ବିଭାଗର ସମସ୍ତ କମ୍ପ୍ୟୁଟରକୁ ନଷ୍ଟ କରିଦେଉଥିଲା। ଏହା ଏକ ସାଧାରଣ ମେଲ୍ ପରି ଆସେ ଯେଉଁଥିରେ ଆଇ ଲଭ୍ ୟୁ ବୋଲି ଲେଖାଯାଇଥାଏ। ଏହା ଦେଖି ଲୋକମାନେ ଖୋଲିଥାନ୍ତି। ମେଲ୍କୁ ଖୋଲିବା ପରେ ଭାଇରସ୍ କମ୍ପ୍ୟୁଟରରେ ଇନଷ୍ଟଲ ହୋଇଯାଇଥାଏ।